ଅନଲାଇନରେ ଏହି ଭିଡ଼ିଓଟି ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆଜି ଆମେ ପରିବେଶ ବିଜ୍ଞାନର ଗଛ ଆମର ବନ୍ଧୁ ବିଷୟରେ ଜାଣିବା। ଆମେ ଗଛ ପାଖରୁ ଖାଦ୍ୟ, ଫୁଲ, ଫଳ ସବୁ, ଜାଳେଣୀ ସବୁ ପାଉଛୁ। ଆମ ବିଦ୍ୟାଳୟ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ, କ୍ରୋଟନ ଗଛ ସହିତ ଔଷଧୀୟ ଗଛଲତା ମଧ୍ୟ ଅଛି। ଆଜି ସେହି ବିଦ୍ୟାଳୟ ପରିସରରେ ଥିବା ଔଷଧୀୟ ଗଛଗୁଡ଼ିକୁ ଚିହ୍ନିବା ଏବଂ ଉପକାରିତା ବିଷୟରେ ଜାଣିବା। ପିଲାମାନେ, ଆମ ବିଦ୍ୟାଳୟ ପରିସରରେ ତୁଳସୀ, ବେଲ, ଥାଳକୁଡ଼ି, ପୋଦିନା, ପାତାଳଗରୁଡ଼, ଭୃସୁଙ୍ଗା, ଅଶୋକ, ବିଶଲ୍ୟକରଣୀ ଇତ୍ୟାଦି ଔଷଧୀୟ ଗଛଲତା ଅଛି। ସେଗୁଡ଼ିକ ମଧ୍ୟରୁ କେତୋଟି ଔଷଧୀୟ ଗଛଲତାର ଗୁଣ ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ଏହା ହେଉଛି ତୁଳସୀ ଗଛ। ଏହି ଗଛର ପତ୍ରକୁ ମହୁ ସହିତ ମିଶାଇ ସକାଳୁ ସେବନ କଲେ ଥଣ୍ଡା ସମ୍ବନ୍ଧୀୟ ରୋଗରୁ ମୁକ୍ତି ମିଳେ। ପିଲାମାନେ, ଏହା ହେଉଛି ବେଲ ଗଛ। ଏହି ଗଛର ପତ୍ରକୁ ସକାଳୁ ଖାଇଲେ ପେଟ ସମ୍ବନ୍ଧୀୟ ରୋଗରୁ ମୁକ୍ତି ମିଳେ। ପିଲାମାନେ, ଏହା ହେଉଛି ପୋଦିନା ଗଛ। ଏହି ଗଛର ପତ୍ରକୁ ବାଟି ଖାଇଲେ ନାଳ ଝାଡ଼ା ଓ ପତଳା ଝାଡ଼ାରୁ ମୁକ୍ତି ମିଳେ। ପିଲାମାନେ, ଏହା ହେଉଛି ପାତାଳ ଗରୁଡ଼ ଗଛ। ଏହି ଗଛର ଚେରକୁ ବାଟି ସାପ କାମୁଡ଼ିଥିବା ଲୋକକୁ ଦେଲେ ବିଷ ହରଣ ହୋଇଥାଏ। ପିଲାମାନେ, ଏହା ହେଉଛି ଥାଲକୁଡ଼ି ଲତା। ଏହି ପତ୍ରକୁ ବାଟି ସକାଳୁ ପିଇଲେ ଅମ୍ଳ ଓ ବାୟୁଜନିତ ରୋଗରୁ ମୁକ୍ତି ମିଳେ। ପିଲାମାନେ, ଏହା ହେଉଛି ବିଶଲ୍ୟକରଣୀ ଲତା। ଏହାର ପତ୍ରକୁ ବାଟି କ୍ଷତ ସ୍ଥାନରେ ଲଗାଇଲେ ରକ୍ତସ୍ରାବ ବନ୍ଦ ହୋଇଥାଏ ଓ କ୍ଷତ ଶୀଘ୍ର ଭଲ ହୋଇଥାଏ। ପିଲାମାନେ, ଏହା ହେଉଛି ନିମ୍ବ ଗଛ। ଏହି ଗଛର ପତ୍ରକୁ ବାଟି କାଛୁ କୁଣ୍ଡିଆ ସ୍ଥାନରେ ଲଗାଇଲେ ଭଲ ହୋଇଥାଏ। ପିଲାମାନେ, ଏହା ହେଉଛି ଘି କୁଆଁରୀ ଗଛ। ଏହି ଗଛର ଜେଲିକୁ ଖାଇଲେ ମଧୁମେହ ରୋଗ ହ୍ରାସ ହୋଇଥାଏ ଓ ଏହାକୁ ପୋଡ଼ା ସ୍ଥାନରେ ଲଗାଇଲେ ଆରାମ ମିଳେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ବିଦ୍ୟାଳୟ ପରିସରରେ ଥିବା ଔଷଧୀୟ ଗଛଲତା ସମ୍ବନ୍ଧରେ ଅଧିକ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।